So hey guys, welcome back to my channel and welcome back to my new video. So ମୁଁ ଆଜି ଆପଣମାନଙ୍କୁ ଦେଖେଇବି କି ଏଇ ଯେଉଁ GBP USD, ଏଇ ଯେଉଁ ଫଲ୍ ଦେଖିପାରୁଥିବେ, କେମିତି ଛୋଟ କ୍ରାସ୍, ଛୋଟ ତ ନୁହେଁ, ବହୁତ ବଡ଼ କ୍ରାସ୍ଟେ ମୁଁ କେମିତି କ୍ୟାପଚର୍ କଲି। ଦେଖିପାରୁଥିବେ, ପୁରା ଏଇଠୁ ଏତିକି ଯାଏଁ ଫଲ୍ କଲା। ତ ମୁଁ ଏଇ କ୍ରାସ୍ଟି କେମିତି କ'ଣ କ୍ୟାପଚର୍ କଲି, ମୁଁ ଆଜି ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଦେଖିବି କେମିତି କ'ଣ। ତ ଲଜିକ୍ କ'ଣ ଥିଲା ନା, ତ ଟିକେ ମୁଁ ଆପଣମାନଙ୍କୁ ହାୟର ଟାଇମ୍ ଫ୍ରେମ୍ରେ ସିଫ୍ଟ କରିବା ପାଇଁ ଚାହୁଁଛି। ଯେମିତିକି ମାର୍କେଟ ତ କହିବାକୁ ଗଲେ ଅଫ୍ ସାଇଡ଼୍ ହିଁ ଥିଲା। ତାପରେ କ'ଣ ହେଇଛି ନା, ମାର୍କେଟ ତାପରେ ଦେଖିପାରୁଥିବେ କି ମାର୍କେଟ ଏଇଠି କିଛି ସମୟ ରେଞ୍ଜ ବାଉଣ୍ଡ ହେଲା, ଅପ୍ ଟ୍ରେଣ୍ଡରେ ଥିଲା। ତାପରେ ଏଇଠି କିଛି ସମୟ କନସଲିଡେଟ୍ କଲା। ତାପରେ କ'ଣ ହେଲା ନା, ଏଇ ଯେଉଁ ୟା ଲୋକୁ ମାର୍କେଟ ଏଇଠି ମାନେ ବ୍ରେକ୍ ଡାଉନ୍ ଦେଲା, ଓକେ। ଯେଉଁଟାକି ସ୍ମଲର୍ ଟାଇମ୍ ଫ୍ରେମ୍ରେ ମୁଁ ଦେଖାଉଛି, ଯେମିତିକି 1 ଆୱାର ନୁହଁ, 15 ମିନିଟ୍ ଟାଇମ୍ ଫ୍ରେମ୍ରେ, ଓକେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ୟା ଲୋକୁ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣମାନେ ଦେଖିବେ ଯଦି ଷ୍ଟ୍ରଙ୍ଗ ବ୍ରେକ୍ଡାଉନ୍ ଦେଇଥିଲା। ତ ପୁଣି ଇଏ ଉପରକୁ ଗଲା। ତ ଷ୍ଟ୍ରଙ୍ଗ ବ୍ରେକ୍ଡାଉନ୍ ମାନେ ଦେଇଥିଲା, ମାନେ କ୍ଲୋଜିଂ ସହିତ, ତା ମାନେ ଇଏ ତଳକୁ ମୁଭ୍ ଦେବାର ଚାନ୍ସ ଅଧିକାଂଶ ଥିଲା, ଓକେ। ବହୁତ ଚାନ୍ସ ଥିଲା ତଳକୁ ମୁଭ୍ ଦେବାର। ସେଇଥିପାଇଁ ଏଇଠି କିଛି ସମୟ କନସଲିଡେଟ୍ କଲା। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ଯିଏ ବାଇଂ ବି କରିଥିବ ନା, ୟା ପରେ ତାର ଏଇଠି ଏସ୍ ଏଲ୍ ସିଏ ନେଲା। ପୁଣି ଉପରକୁ ଗଲା, ଏଇଠି କନସଲିଡେଟ୍ କଲା। ତାପରେ କ'ଣ କଲା ନା, ମାର୍କେଟ ପୁଣି ଏଇଠି ଚେଞ୍ଜ ଅଫ୍ କ୍ୟାରେକ୍ଟର ଦେଲା, ୟା ଲୋକୁ ବ୍ରେକ୍ କଲା ଟିକେ ଏଇଠି। ତାପରେ କ'ଣ ହେଲା ନା, ପୁଲ୍ ବ୍ୟାକ୍ ଦେଲା, ଛୋଟ ପୁଲ୍ ବ୍ୟାକ୍ ଦେଲା। ତାପରେ ଯେତେବେଳେ ଏଇଠି ଦେଖିପାରୁଥିବେ, ଗୋଟେ ସୁନ୍ଦର ଭାବରେ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ତଳକୁ ଆସିଲା। ତ ମୁଁ ଏଇଠି ଏଣ୍ଟ୍ରି କଲି। ତାପରେ ଦେଖିପାରୁଥିବେ, ଆକ୍ଚୁଆଲି ମୁଁ 2 ଦିନ ତଳେ ବୋଧେ ମୁଁ ଏଣ୍ଟ୍ରି କରିଥିଲି, ଓକେ। ତ ମାର୍କେଟ କେତେ ସୁନ୍ଦର ଫଲ୍ ଦେଲା, ମୋର ବହୁତ ବଢ଼ିଆ ପ୍ରଫିଟ୍ ଚାଲିଥିଲା। ପୁଣି ମାର୍କେଟ ଉପରକୁ ପଳେଇଲା। ତାପରେ ଭାଗ୍ୟ ଭଲ, ମୁଁ ଏଇଠି ବୋଧେ ଟ୍ରେଲିଂ ଏସ୍ ଏଲ୍ ଲଗାଇଥିଲି, କିନ୍ତୁ ଟ୍ରେଲିଂ ଏସ୍ ଏଲ୍ ହିଟ୍ ହେଲାନି। ଧୀରେ ଧୀରେ ଏଇଠି କନସଲିଡେଟ୍ କଲା ବହୁତ ବହୁତ ସାରା, ମାନେ ବହୁତ ବହୁତ ସମୟ ମାନେ ଏମିତି କନସଲିଡେଟ୍ କଲା। ତ ମୋତେ ଲାଗୁଥିଲା କି ମାନେ ଏସ୍ ଏଲ୍ ନେଇଯିବ, ଯେହେତୁ ବହୁତ ସମୟ ଧରି ଏଠି କନସଲିଡେଟ୍ କରୁଥିଲା, କିନ୍ତୁ ନୁହେଁ। ପୁଣି ଇଏ ବ୍ରେକ୍ଡାଉନ୍ ଦେଲା, ଇଏ ଯେଉଁ ଲୋକୁ ବ୍ରେକ୍ କଲା। ପୁଣି ଧୀରେ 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 କରି ତାପରେ ଏଇଠୁ ଗୋଟେ ବହୁତ ବଡ଼ ଫଲ୍ଟେ ହେଲା। ତ ମୁଁ କ'ଣ କରିଥିଲି ନା, ମୋର ଆକ୍ଚୁଆଲି ଟାର୍ଗେଟ୍ ଥିଲା ଏଇଠି ଯାଏଁ, ଓକେ। କ'ଣ ପାଇଁ ଏଇଠି ଯାଏଁ ମୋର ଟାର୍ଗେଟ୍ ଥିଲା ନା, ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖିପାରୁଥିବେ, ଏଇଠୁ ବାଇଂ ବହୁତ ଟାଇମ୍, ବହୁତ ଥର ବାଇଂ ହେଇଥିଲା। ତ ୟା ଲୋକୁ ସୁଇପ୍ କରିନଥିଲା ଆଉ ମାର୍କେଟ ଏଇଠୁ ଉପର ସାଇଡ଼କୁ ଯାଇଥିଲା। ସେଇଥିପାଇଁ ମୋର ଏଇଠି ଯାଏଁ ମାନେ ଟିପି, ମାନେ ମୋର ଟାର୍ଗେଟ୍ ଥିଲା, କିନ୍ତୁ ମୁଁ ଟିପି ସେଟ୍ କରିଥିଲି ଏଇଠି, ଓକେ। ମୁଁ ଭାବିନଥିଲି କି ଏତେ ସହଜରେ ବି ମାନେ ଏଇଠି ଯାଏଁ ଫଲ୍ କରିବ ମାର୍କେଟ, କିନ୍ତୁ ଆଶା ଥିଲା କି ଫଲ୍ କରିବ। ତ କିନ୍ତୁ ମୁଁ ଏତିକି ଯାଏଁ, ଏଇଠି ହିଁ ମୋ ପ୍ରଫିଟ୍ ବୁକ୍ ହେଇଗଲା, ଯେହେତୁ ମୁଁ ଟିପି ସେଟ୍ କରିଥିଲି। ତ ଦେଖିପାରୁଥିବେ, ଏଇ ଥିଲା ଆଜିକାର ଲଜିକ୍। ଆଉ ଗୋଟେ ଲଜିକ୍ ବି ମୁଁ ଭୁଲିଗଲି କି ମାର୍କେଟ ଏଇଠି ଆସିଲା ତଳକୁ, କିନ୍ତୁ ୟା ପରେ ପୁଣି ଉପରକୁ ଚାଲିଗଲା। ତଥାପି ମୁଁ କେମିତି ମାନେ ହୋଲ୍ଡ କରିକି ଟ୍ରେଡ଼କୁ ରଖିଥିଲି, କାହିଁକି ନା ଦେଖିପାରୁଥିବେ, ୟା ଲୋକୁ ବି ଏଠି ଗୋଟେ କ୍ୟାଣ୍ଡେଲ୍ ଦେଖିପାରୁଥିବେ, ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ବ୍ରେକ୍ଡାଉନ୍ ଦେଇଥିଲା। ଏମିତି ଯଦି ୱିକ୍ ବାଲା କ୍ୟାଣ୍ଡେଲ୍ ଏମିତି ଏଠି କ୍ଲୋଜ୍ କରିଥାନ୍ତା, ମାନେ ଏତେ ବି ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍, ୱିକ୍ କ୍ୟାଣ୍ଡେଲ୍ ଯଦି, ୱିକ୍ କ୍ୟାଣ୍ଡେଲ୍ ଯଦି ଏଇଠି କ୍ଲୋଜ୍ କରିଥାନ୍ତା, ତଥାପି ବି ମୁଁ ଏଇଠି କାଟି ଦେଇଥାନ୍ତି ଏଇ ଟ୍ରେଡ଼କୁ। କିନ୍ତୁ ଯେହେତୁ ଇଏ ଷ୍ଟ୍ରଙ୍ଗ ବ୍ରେକ୍ଡାଉନ୍ ଦେଇଥିଲା ଷ୍ଟ୍ରଙ୍ଗ କ୍ୟାଣ୍ଡେଲ୍ ସହିତ, ସେଥିପାଇଁ ମୁଁ ଟ୍ରେଡ଼କୁ ହୋଲ୍ଡ କରିଥିଲି। ତାପରେ ଆପଣମାନେ ଦେଖିପାରୁଥିବେ କେମିତି ଫଲ୍ ହେଲା। ଓକେ, ତ ଏମିତି କିଛି ଛୋଟ ଛୋଟ ମାନେ ଏମିତି ଇଏ ଗୁଡ଼ାକୁ ଦେଖିବା ପାଇଁ ପଡ଼େ। ତ ଏଇ ଥିଲା ଆଜିକାର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଓ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ମୋର ଯେଉଁଟାକି $54 ପାଖାପାଖି ଥିଲା, ଯେଉଁଟାକି ଆପଣମାନଙ୍କୁ MT5ରେ ଦେଖେଇଥିଲି। ଏବେ ଚାଲନ୍ତୁ ମୁଁ ଦେଖାଉଛି କେତେ ଡଲାର ହେଇଛି, କେତେ ଡଲାର ମୁଁ ପ୍ରଫିଟ୍ କରିଥିଲି। ତ ଏବେ ମୋ ପାଖରେ ଅଛି $77। ଓକେ, ତ ଚାଲନ୍ତୁ ଦେଖିବା। ଏଇଠି ଦେଖିପାରୁଥିବେ GBP USD। Okay, ଏଇଟା $23ର ପ୍ରଫିଟ୍ ହେଇଥିଲା। ଆଉ ଏଗୁଡ଼ା ଯାହା ଯେମିତି ଲସ୍ ହେଇଥିଲା ଏଗୁଡ଼ା ତ ମୁଁ ଗାମ୍ବଲିଂ କରିଥିଲି। ଓକେ, ତ ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ଦେଖା ହବା।